ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମକା ପକୁଡ଼ି ବନେଇବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଦେଖିବା। ମକା ପକୁଡ଼ି କରିବା ପାଇଁ ମୁଁ ଏଠି କିଛି ମକା ନେଇଛି। ମୁଁ ଏଠି ଫ୍ରୋଜେନ୍ ମକା ନେଇଛି। ଆପଣ ଯଦି ଫ୍ରେଶ୍ ୟୁଜ୍ କରୁଛନ୍ତି ତାହେଲେ ତାକୁ ପ୍ରଥମେ ସିଝେଇ ନେବେ ଆଉ ତା'ପରେ ୟୁଜ୍ କରିବେ। ତା ସହିତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, କିଛି ଧନିଆ ପତ୍ର, ଗୋଟେ ଇଞ୍ଚ ଅଦା ଆଉ ଦୁଇଟା କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଯଦି ଆପଣ ଛୁଆଙ୍କ ପାଇଁ କରୁଛନ୍ତି କିମ୍ବା ବେଶୀ ରାଗ ଖାଆନ୍ତିନି ତାହେଲେ ଏଥିରେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଲୁଣ, ହାଫ୍ କପ୍ ବେସନ ନେଇଛି, ଆକୁ ଚାମଚରେ ମାପିଲେ 4 ଚାମଚ ହେବ, ଆଉ ନେଇଛି 2 ଚାମଚ ଚାଉଳ ଗୁଣ୍ଡ। ପ୍ରଥମେ ଆମେ ଏଇ ମକାକୁ ଗ୍ରାଇଣ୍ଡ କରିନେବା, ସେଥିପାଇଁ ଏଥିରେ ଜମାରୁ ବି ପାଣି ଆଡ୍ କରିବାନି, ଆଉ ଆକୁ ଟିକେ ଖଦଡ଼ା ରଖି ଗ୍ରାଇଣ୍ଡ କରିନେବା। ତାକୁ ଏବେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ ଏଠି ମୁଁ ମକାକୁ ଟିକେ ଖଦଡ଼ା ରଖି ଗ୍ରାଇଣ୍ଡ କରିନେଇଛି। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଏଥିରେ ବାକି ଜିନିଷ ସବୁ ଆଡ଼୍ କରିଦେବା। ତ ପ୍ରଥମେ ବେସନ ଆଡ୍ କରିବା, ଚାଉଳ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇଦେବା। ଆପଣ ଚାହିଁଲେ ହଳଦୀ ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ସେଥିରେ ପିଆଜ, ଧନିଆ ପତ୍ର, ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଲାଷ୍ଟରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁ ଜିନିଷକୁ ଗୋଳେଇକି ମିଶାଇବା। ପ୍ରଥମରୁ ଏଥିରେ ପାଣି ଆଡ଼୍ କରିବେନି, ଏମିତି ମିଶାଇବେ। ଯଦି ଦରକାର ପଡ଼େ ତାହେଲେ ସେଥିରେ ପାଣି ଆଡ଼୍ କରିବା। ତ ଏଠି ମୁଁ 2 ଚାମଚ ଖଣ୍ଡେ ପାଣି ଦେଉଛି। ବେଳେବେଳେ ଏଥିରେ ଜମାରୁ ବି ପାଣି ଦରକାର ହୁଏନି, ସେଥିପାଇଁ ପ୍ରଥମରୁ ଏଥିରେ ଜମାରୁ ବି ପାଣି ଆଡ଼୍ କରିବେନି। ପ୍ରଥମେ ମିଶାଇକି ଦେଖିବେ, ଯଦି ଦରକାର ହୁଏ ତାପରେ ଦେବେ। ତ ଏଠି ଏଇଟା ହେଇଗଲା। ଏବେ ଆକୁ ଆମେ ଛାଣିବା ପାଇଁ ତେଲ ଗରମ କରିବା। ତେଲ ଏଠି ଗରମ ହେଇଗଲାଣି, ଏବେ ଆମେ ପକୁଡ଼ି ଛାଣି ନେବା। ଏବେ ଆକୁ ଆମେ ଏମିତି ମଝିରେ ମଝିରେ ଓଲଟ ପାଲଟ କରି ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଇ ଛାଣିବା। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ ଆମର ପକୁଡ଼ିର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ପକୁଡ଼ିକୁ ମଧ୍ୟ ଛାଣିନେବା। ତ ଏଠି ଆମର ସବୁଯାକ ମକା ପକୁଡ଼ି ରେଡ଼ି ହେଇଗଲା। ବହୁତ ହି ସହଜ ରେସିପି, ଆକୁ ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆକୁ ଆପଣ ଟମାଟୋ ସସ୍ କିମ୍ବା ଆପଣଙ୍କ ମନପସନ୍ଦର ଯେକୌଣସି ଚଟଣି ସହିତ ଖାଇପାରିବେ। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।